Hello everyone, I am your Jugal sir. First of all, welcome you to my online learning classes. ତ dear friends, ଆଜି ଆମେ ଜାଣିବା ବିଶେଷଣର ପ୍ରକାର ବିଷୟରେ। ଓକେ, ତ ଓଡ଼ିଆ ବ୍ୟାକରଣର ବିଶେଷଣର ପ୍ରକାର ବିଷୟରେ। ତ ଦେଖନ୍ତୁ, ଆଜିର ନୋଟ୍ସକୁ ନେଇ ଆପଣଙ୍କୁ ମୁଁ ବୁଝେଇବି। ତ ଆଶା କରୁଛି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ମୁଁ ପ୍ରଥମେ ନେଇଛି ଗୁଣବାଚକ ବିଶେଷଣ। ଦେଖନ୍ତୁ, ସ୍କ୍ରିନ୍ ଉପରେ ଅଛି ଗୁଣବାଚକ ବିଶେଷଣ। ତ ଯେଉଁ ପଦ ବା ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର କୌଣସି ଗୁଣକୁ ବୁଝାଏ, ମନେ ରଖନ୍ତୁ ଯେ ବାକ୍ୟରେ ଯେଉଁ ପଦ, ଓକେ, ଯେଉଁ ପଦ ବିଶେଷ୍ୟ ପଦର କୌଣସି ଗୁଣକୁ ବୁଝାଏ, ତାକୁ ଗୁଣବାଚକ ବିଶେଷଣ କହନ୍ତି। ତ ଏହାର ସଂଜ୍ଞା ଏଇଠି ଅଛି। ଦେଖନ୍ତୁ, ଉଦାହରଣ ନେଇକି ଦେଖିବା। ତ ଉଦାହରଣରେ ଜଣାପଡ଼ିଯିବ ଯେ ପ୍ରଥମ ଉଦାହରଣ ନେଇଛି, ବୁଦ୍ଧିଆ ବାଳକ ପ୍ରଶଂସା ପାଏ। ଏଇ ବାକ୍ୟକୁ ଭଲ ଭାବେ ଦେଖନ୍ତୁ। ମୁଁ ହାଇଲାଇଟ୍ କରିଛି ବୁଦ୍ଧିଆ ପଦକୁ। ସୋ ବୁଦ୍ଧିଆ ବାଳକ ପ୍ରଶଂସା ପାଏ। ତ ଦେଖନ୍ତୁ, ଏଇ ବାକ୍ୟରେ କ'ଣ ଅଛି କି ଯେଉଁ ପଦ, ଏଇ ଯେଉଁ ବୁଦ୍ଧିଆ ପଦଟି ବିଶେଷ୍ୟ ପଦର କୌଣସି ଗୁଣକୁ ବୁଝାଏ। ତ ବିଶେଷ୍ୟ କ'ଣ? ବାଳକ। ବାଳକର କ'ଣ ଗୋଟେ ଗୁଣକୁ ବୁଝାଉଛି, ତାକୁ ଗୁଣବାଚକ ବିଶେଷଣ କହନ୍ତି। ତ ଦେଖନ୍ତୁ ଦ୍ୱିତୀୟ ବାକ୍ୟ, ଅପ୍ରିୟ କଥା ସମସ୍ତଙ୍କୁ କଷ୍ଟ ଦିଏ। ଅପ୍ରିୟ, ଏଠି କ'ଣ ଅପ୍ରିୟ ଗୋଟେ ଗୁଣ, ଗୁଣକୁ ବୁଝାଉଛି, ମଣିଷର ଗୋଟେ ଗୁଣକୁ ବୁଝାଉଛି। ତୃତୀୟରେ ଦେଖନ୍ତୁ, ଦୁଷ୍ଟ ଲୋକ ଠାରୁ ଦୂରେଇ ରୁହ। ଦୁଷ୍ଟ, ଦୁଷ୍ଟ କ'ଣ? ଦୁଷ୍ଟ ଗୋଟେ ଗୁଣ। ତ ଏହି ଲୋକର ଗୁଣକୁ ବୁଝାଉଛି। ତ ଯେଉଁ ପଦ ବା ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର କୌଣସି ଗୁଣକୁ ବୁଝାଏ, ତାକୁ ଗୁଣବାଚକ ବିଶେଷଣ କହନ୍ତି। ତ ବୁଝିଯାଇଛନ୍ତି ଗୁଣବାଚକ ବିଶେଷଣ କାହାକୁ କୁହାଯାଏ। ତ ନେକ୍ସଟ ଦେଖିବା ସଂଖ୍ୟାବାଚକ ବିଶେଷଣ। ଓକେ, ସଂଖ୍ୟାବାଚକ ବିଶେଷଣ କାହାକୁ କହନ୍ତି? ତ ମୁଁ ସଂଜ୍ଞା ସହିତ ଆପଣଙ୍କୁ ଉଦାହରଣ ବି ବୁଝେଇବି। ତ ଭଲ ଭାବେ ଦେଖନ୍ତୁ ଯେ ଯେଉଁ ବିଶେଷଣ ପଦ, ବାକ୍ୟରେ ଯେଉଁ ବିଶେଷଣ ପଦ କୌଣସି ସଂଖ୍ୟାକୁ ବୁଝାଏ, ଓକେ, ଦେଖନ୍ତୁ ଉଦାହରଣ ବି ଅଛି ଭଲ ଭାବରେ, ତାକୁ ସଂଖ୍ୟାବାଚକ ବିଶେଷଣ କହନ୍ତି। ତ ପ୍ରଥମ ଉଦାହରଣ ଦେଖନ୍ତୁ, 12 ମାସରେ ଏକ ବର୍ଷ ହୁଏ। 12, ତ ଏଇଟା ଗୋଟେ ବିଶେଷଣ ପଦ, ଯେଉଁ ପଦ କି ସଂଖ୍ୟାକୁ ବୁଝାଉଛି। 12 ମାସରେ ଏକ ବର୍ଷ ହୁଏ ପ୍ରଥମ ବାକ୍ୟରେ। ଦ୍ୱିତୀୟ ବାକ୍ୟରେ ଦେଖନ୍ତୁ, ହରି ଦିନକୁ 30 ଟଙ୍କା ମଜୁରୀ ପାଏ। 30, 30 କ'ଣ ଗୋଟେ ବିଶେଷଣ ପଦ, କୌଣସି ସଂଖ୍ୟାକୁ ବୁଝାଏ। ତ ଏଠି 30 ଗୋଟେ କ'ଣ? ଗୋଟେ ସଂଖ୍ୟା। 12 ଗୋଟେ କ'ଣ? ଏଠି ବି ଗୋଟେ ସଂଖ୍ୟା। ଓକେ, ତ ତୃତୀୟ ବାକ୍ୟରେ ଦେଖନ୍ତୁ, ଆମର 5ଟି ଗାଈ ଅଛନ୍ତି। 5ଟି, 5, 5 କ'ଣ? ଏଇଟା ଗୋଟେ ସଂଖ୍ୟା। ତ ଯେଉଁ ବିଶେଷଣ ପଦ, ବାକ୍ୟରେ ଯେଉଁ ବିଶେଷଣ ପଦ କୌଣସି ସଂଖ୍ୟାକୁ ବୁଝାଏ, ତାକୁ ସଂଖ୍ୟାବାଚକ ବିଶେଷଣ କହନ୍ତି। ତ ବୁଝି ଯାଇଛନ୍ତି କ'ଣ ସଂଖ୍ୟାବାଚକ କୁହାଯାଏ। ତ ନେକ୍ସଟ ଦେଖିବା ଆମେ ପୂରଣବାଚକ ବିଶେଷଣ। ଭଲ ଭାବରେ ଆପଣ ଶୁଣି ନିଅନ୍ତୁ। ଯେଉଁ ପଦ କୌଣସି ସଂଖ୍ୟାରୁ ତିଆରି ହୋଇ, ଗୋଟିଏ ପଦ, ଯେକୌଣସି ପଦ ଗୋଟିଏ ସଂଖ୍ୟାରୁ ତିଆରି ହୋଇ ନିର୍ଦ୍ଦିଷ୍ଟ କ୍ରମରେ କାହାରିକୁ ବୁଝାଏ, ଯଦି ନିର୍ଦ୍ଦିଷ୍ଟ କ୍ରମରେ ଜଣକୁ ବୁଝାଏ ବା ଯେକୌଣସି ଜିନିଷକୁ ବୁଝାଏ, ତାକୁ ପୂରଣବାଚକ ବିଶେଷଣ କହନ୍ତି। ମନେ ରହିଲା ସଂଜ୍ଞା? ତ ଉଦାହରଣ ଦେଖନ୍ତୁ, ଲକି ଏ ବର୍ଷ ଚତୁର୍ଥ ଶ୍ରେଣୀରେ ପଢ଼ିବ। ଚତୁର୍ଥ, ଚତୁର୍ଥ କ'ଣ? କୌଣସି ସଂଖ୍ୟା ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଜଣକୁ ବୁଝାଉଛି। କାହାକୁ? ଲକିକୁ। ଓକେ, ଲକି ଏ ବର୍ଷ ଚତୁର୍ଥ ଶ୍ରେଣୀରେ ପଢ଼ିବ। କେ ଆର୍ ନାରାୟଣ ଇଣ୍ଡିଆର ଦଶମ ରାଷ୍ଟ୍ରପତି। ଦଶମ କାହାକୁ ବୁଝାଇଛି? କେ ଆର୍ ନାରାୟଣ। ତ ଗୋଟିଏ ସଂଖ୍ୟା ନିର୍ଦ୍ଦିଷ୍ଟ କ୍ରମରେ କାହାରିକୁ ବୁଝାଏ, ଓକେ, ଯେକୌଣସି ଜିନିଷକୁ ନିର୍ଦ୍ଦିଷ୍ଟ ଭାବରେ ବୁଝେଇବ, ତାକୁ ପୂରଣବାଚକ ବିଶେଷଣ କହନ୍ତି। ତ ତୃତୀୟ ବାକ୍ୟ ଦେଖନ୍ତୁ, ରିଙ୍କି ପ୍ରଦୀପ ବାବୁଙ୍କ ତୃତୀୟ ସନ୍ତାନ। ଯେଉଁ ତୃତୀୟ ସଂଖ୍ୟା କାହାକୁ ବୁଝାଉଛି? ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝାଉଛି। ଓକେ, ତାହେଲେ ତାକୁ ପୂରଣବାଚକ ବିଶେଷଣ କହନ୍ତି। ତ ତୃତୀୟ ଦେଖନ୍ତୁ, ଈଶାନୀ ଶ୍ରେଣୀରେ ପ୍ରଥମ ହୁଏ। ପ୍ରଥମ କାହାକୁ ବୁଝାଉଛି? ଈଶାନୀ। ଓକେ, ତ ଯେଉଁ ପଦ, ଏଥିରୁ କ'ଣ ଜାଣିବା ଯେ ଯେଉଁ ପଦ କୌଣସି ସଂଖ୍ୟାରୁ ତିଆରି ହୋଇ, କୌଣସି ସଂଖ୍ୟାରୁ ତିଆରି ହୋଇ ନିର୍ଦ୍ଦିଷ୍ଟ କ୍ରମରେ କାହାରିକୁ ବୁଝାଏ, ତାକୁ ପୂରଣବାଚକ ବିଶେଷଣ କହନ୍ତି। ତ ମନେ ରହିଲା ପୂରଣବାଚକ ବିଶେଷଣ କାହାକୁ କହନ୍ତି। ତ ନେକ୍ସଟ ଆମେ ଦେଖିବା ଅବସ୍ଥାବାଚକ ବିଶେଷଣ। ତ ମନ ଦେଇ ଶୁଣନ୍ତୁ, ଅବସ୍ଥାବାଚକ ବିଶେଷଣ କାହାକୁ କୁହାଯାଏ। ତ ଯେଉଁ ପଦ, ବାକ୍ୟରେ ଯେଉଁ ପଦ କୌଣସି ବ୍ୟକ୍ତି ବା ବସ୍ତୁର ଅବସ୍ଥାକୁ ବୁଝାଏ। ଓକେ, ବାକ୍ୟରେ କୌଣସି ପଦ, ଯେକୌଣସି ପଦ କୌଣସି ବ୍ୟକ୍ତି ବା ବସ୍ତୁର ଅବସ୍ଥାକୁ ବୁଝାଏ, ତାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ତ ଦେଖ, ମୁଁ ହାଇଲାଇଟ୍ କରିଦେଇଛି ବଲୁଆ ପ୍ରଥମ ବାକ୍ୟରେ, ଦ୍ୱିତୀୟ ବାକ୍ୟରେ ନୂଆ, ତୃତୀୟ ବାକ୍ୟରେ ଛୋଟା, ଚତୁର୍ଥ ବାକ୍ୟରେ ଭଙ୍ଗା। ତ ବଲୁଆ ଲୋକଙ୍କୁ ସମସ୍ତେ ଡରନ୍ତି, ପ୍ରଥମ ବାକ୍ୟ ଦେଖନ୍ତୁ। ତ ଲୋକ ଯେଉଁଟା ଏ ବ୍ୟକ୍ତିର ଅବସ୍ଥାକୁ, ବଲୁଆ, ବଲୁଆ ଗୋଟେ ତାର ଅବସ୍ଥା। ଓକେ, ତ ପଦ, ଯେକୌଣସି ପଦ ବାକ୍ୟରେ କୌଣସି ବ୍ୟକ୍ତି ବା ବସ୍ତୁର ଅବସ୍ଥାକୁ ବୁଝୁଥିବା, ଏଇ ଲୋକର ଅବସ୍ଥା କ'ଣ? ବଲୁଆ। ଓକେ, ଦ୍ୱିତୀୟ ବାକ୍ୟରେ ଦେଖନ୍ତୁ ପୋଷାକ, ନୂଆ ପୋଷାକ, ନୂଆ, ନୂଆ କ'ଣ? ତାର ଅବସ୍ଥା। ଓକେ, ଲୋକଙ୍କୁ, ଲୋକ ଛୋଟା, ଲୋକ ଛୋଟା ତାର ଅବସ୍ଥା। ତ ଘରର ଅବସ୍ଥା କ'ଣ? ଭଙ୍ଗା। ତ ବାକ୍ୟରେ ଯେଉଁ ପଦ କୌଣସି ବ୍ୟକ୍ତି ବା ବସ୍ତୁର ଅବସ୍ଥାକୁ ବୁଝାଏ, ତାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ତ ଭଲ ଭାବେ ଜାଣିପାରିଲେ ଏଇଟା ଅବସ୍ଥାବାଚକ ବିଶେଷଣ କାହାକୁ କହନ୍ତି। ତ ନେକ୍ସଟ ଆମେ ଦେଖିବା ନିର୍ଦ୍ଦେଶବାଚକ ବିଶେଷଣ। ଓକେ, ନିର୍ଦ୍ଦେଶବାଚକ ବିଶେଷଣ। ତ ଯେଉଁ ବିଶେଷଣ ପଦ, ବାକ୍ୟରେ ଯଦି ଯେଉଁ ବିଶେଷଣ ପଦ ପରବର୍ତ୍ତୀ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରେ, ତାକୁ ନିର୍ଦ୍ଦେଶବାଚକ ବିଶେଷଣ କହନ୍ତି। ତ ଉଦାହରଣ ଦେଖନ୍ତୁ, ଉଦାହରଣରେ କ'ଣ ଅଛି? ଯେଉଁ ମୁଁ ହାଇଲାଇଟ୍ କରିଦେଇଛି ଏସବୁ ଦ୍ୱିତୀୟ ବାକ୍ୟରେ ଅଛି ଯେଉଁ କଥା। ତ ଏଇଟା କ'ଣ କରୁଛି? ପରବର୍ତ୍ତୀ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରୁଛି। ମୁଁ ଏସବୁ କଥା ଜାଣିନଥିଲି। ଓକେ, ଏସବୁ ନିର୍ଦ୍ଦେଶ କରୁଛି। ତ ଏସବୁ ଓ ଯେଉଁ କଥା, ଏ ଯେଉଁଟା ଯେଉଁ କଥା ଅନ୍ୟକୁ ଦୁଃଖ ଦିଏ ତାହା ନ କହିବା ଭଲ। ଏସବୁ, ଯେଉଁ କଥା, ଏଇଟା କ'ଣ କରୁଛି? ନିର୍ଦ୍ଦେଶ କରୁଛି। ଓକେ, ଏଣୁ ଏ ଦୁଇଟି ପଦ ନିର୍ଦ୍ଦେଶବାଚକ ବିଶେଷଣ ଅଟନ୍ତି। ତ ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ପରବର୍ତ୍ତୀ କ୍ଲାସ୍ରେ ଆପଣଙ୍କୁ ଅନ୍ୟ ଯେଉଁ ବିଶେଷଣ ଅଛି ସେ ବିଷୟରେ ପଢ଼େଇବି। ତ ଆଶା କରୁଛି ଆପଣଙ୍କୁ ଏ ନୋଟ୍ସଟି ଭଲ ଲାଗିଥିବ। ଏଇଭଳି ଭାବରେ ଯଦି ଓଡ଼ିଆ ବ୍ୟାକରଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ do like, share and subscribe and never forget to click the bell icon for my new notification. Thank you very much for watching this video. Jay Hind.